Jay Jagannath, welcome to my new fresh mini vlog. ତ ଆଜି ଆମେ ଆସିଛୁ ରାମ ମନ୍ଦିର। ଆଜି ହେଉଛି ରାମ ରାମ ସୀତାଙ୍କର ବାହାଘର, ଆମ ଘରଠୁ ପାଖାପାଖି 2 କିଲୋମିଟର ଦୂରରେ। ତ ଟିକେ ଲେଟ୍ ହେଇଗଲା ଆସିବା। ବର ପ୍ରସେସନ୍ କରିକି ବେଦୀକୁ ଆସି ସାରିଲେଣି, ବେଦୀରେ ବର ଅଲରେଡ଼ି ବସି ସାରିଲେଣି। ତ ଏଠି ବାହାଘର ଚାଲିଛି। ମୁଁ କେବେ ବାହାଘର ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଖୁସି ଲାଗୁଛି ପୁରା, ମାନେ ଭଲ ଲାଗିଲା, ପୁରା ମନ ଆନନ୍ଦ ହେଇଗଲା ବାହାଘର ଦେଖିକି। ଆଉ ଯେମିତି ନର୍ମାଲ୍ ଆମେ ଘରେ ବାହାଘର ଦେଖନ୍ତି, ବାହାଘର ହୁଏ, ପୁରା ମାନେ ଡିଟୋ ସେମିତି, ପୁରା କୌଣସିଥିରେ ଟିକେ ଇଏ ନାହିଁ, ଉଣା ନାହିଁ, ପୁରା ସବୁ ହୁଏ। ଆଉ ଏଠି ଆମେ ମୁହଁ ଛୁଆଁ ଦେଲୁ, ଯାହା ଯେତିକି ଯିଏ ପାରିଲା ସେ ମୁହଁ ଛୁଆଁ ଦେଲା। ଏଠି ମୁହଁ ଛୁଆଁ ଦେଉଛନ୍ତି। ଆଉ ତାପରେ ଆମେ ଚାଲିଲୁ ରାମ ମନ୍ଦିର। ସେଇ ଉପରେ ତଳେ ବାହାଘର ହେଉଥିଲା, ବେଦୀ ବନ୍ଧା ହେଇଥିଲା, ଆଉ ଏଇଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଚାଲିଥିଲା। ଆଉ ଏବେ ଆମେ ମନ୍ଦିର ଭିତରକୁ ଆସିଲୁ। ଆଉ ଏଇଠି ମନ୍ଦିର ଭିତରେ ଦେଖନ୍ତୁ, ଜୟ ଶ୍ରୀରାମ। ତ ମନ୍ଦିର ପାଖରେ ଅଛି ଆମର ସୀତାକୁଣ୍ଡ। ତ ଏଠି ବଡ଼ ଏକାଦଶୀରେ ଏଠି ସମସ୍ତେ ଗାଧାନ୍ତି, ଏଠି ଯାତ୍ରା ହୁଏ, ମେଳା ହୁଏ। ତ ଏଠି କିଛି ମାନେ ବରଯାତ୍ରୀ ହେଇକି ଆସିଥିଲେ ପ୍ରସେସନରେ, ତ ତାଙ୍କ ସହ କିଛି ମଜାମସ୍ତି ଫଟୋ ଉଠା ହେଇଗଲା। ତାପରେ ଏଠି ଆମେ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ହେଇଥିଲା ଅରୁଆ ଭାତ, ଡାଲମା ଆଉ ଆମ୍ବ ଖଟା। ତ ଏଠି ପ୍ରସାଦ ସେବନ କରୁ କରୁ ଆମେ ଦେଖିଲୁ ଯେ ମାନେ କନ୍ୟା ପକ୍ଷ, ମାନେ କନ୍ୟାଙ୍କୁ ନେଇକି ଆସୁଛନ୍ତି ବା ସୀତା ମାଆଙ୍କୁ ନେଇକି ଆସୁଛନ୍ତି। ସେ କନକାଞ୍ଜଳି ବି ବାନ୍ଧିଛନ୍ତି, ହାତରେ ଆମ୍ବଡାଳ ବି ବାନ୍ଧିଛନ୍ତି। ଖୁସି ଲାଗିଲା, ଆହୁରି ଖୁସି ଲାଗିଲା ଦେଖିକି ଯେ ମାନେ ସବୁ ଜିନିଷ ବି ହେଉଛି। ତ ଏଠି ଆଣିକି କନ୍ୟାର ମୁହଁକୁ ସେପଟକୁ ପଛପଟକୁ କରିଛନ୍ତି ଆଉ ବରର ମୁହଁକୁ ଆଗପଟକୁ କରିଛନ୍ତି, କରିକି ଏଠି ବାହାଘର ଚାଲିଛି। ଆଉ ଏଠି ଭିଡ଼ିଓ ସୁଟ୍ ବି ହେଉଛି। ତ ଆମେ ଯେହେତୁ ଲେଟ୍ରେ ପହଞ୍ଚିଥିଲୁ, ତ ଏସବୁ ଜିନିଷ ଆମେ ଦେଖିନଥିଲୁ, ବରଯାତ୍ରୀ କେମିତି ଆସୁଥିଲେ ପ୍ରସେସନ୍ କରିକି। ତ ଗୋଟେ ସାଙ୍ଗଟେ ଭିଡ଼ିଓ ପକାଇଥିଲା ଷ୍ଟାଟସ୍ରେ, ମୁଁ ତାଠୁ ମାନେ ଡାଉନଲୋଡ଼୍ କରିକିନା ମୁଁ ପକାଇ ଦେଇଛି। ପ୍ରସେସନ୍ କରିକି ବରଯାତ୍ରୀ ପୁରା ମାନେ ଆସୁଥିଲେ, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ତ କେବେ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଖୁସି ଲାଗିଲା ଦେଖିକି। ତ ତାପରେ ଏବେ ହାତଗଣ୍ଠି ପଡ଼ୁଛି ଆଉ ହୋମ ହେଉଛି ଆଉ ବାହାଘର। ଆମେ ତ ସମ୍ପୂର୍ଣ୍ଣ ବାହାଘର ସରିବା ଯାଏଁ ରହିପାରିବୁନି। ତାପରେ ଆମେ ଦେଖିକି ଏବେ ଘରକୁ ପଳେଇବା। ଆଉ ଏବେ ଆମେ ଚାଲିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆଉ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ thanks.